Pranati Rani Pradhan, in charge CDO, Nuapada district. ଆଜି ଆମର ବିକାଶର ଧାରା ଓଡ଼ିଶା ସାରା ଯେଉଁ ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମ ଚାଲିଛି, ଓଡ଼ିଶା ସରକାରଙ୍କର ଯେଉଁ ପ୍ରୋଗ୍ରାମ ଚାଲିଛି, ସରକାରଙ୍କର 2 ବର୍ଷ ପୂର୍ତ୍ତି ହେବା ଅବସରରେ, ସେଇ ଅବସରରେ ଆଜି ଜିଲ୍ଲା ସ୍ତରୀୟ ଯେଉଁ ପ୍ରୋଗ୍ରାମ 3 ଦିନିଆ ଚାଲିଛି, ଆଜି ଦ୍ୱିତୀୟ ଦିନ। ସେଇ ଦ୍ୱିତୀୟ ଦିନରେ ଆଜି ଆମର କୃଷି ବିଭାଗର ଜୈବିକ କୃଷି ଆଉ ପ୍ରାକୃତିକ କୃଷି ଉପରେ କର୍ମଶାଳା ଅନୁଷ୍ଠିତ ହେଇଯାଇଛି। ସେଥିରେ ଆମର ଜିଲ୍ଲାର ବିଭିନ୍ନ ବିଭାଗର କର୍ତ୍ତୃପକ୍ଷମାନେ ଆସିକି ଜଏନ୍ କରିଥିଲେ। ଆମ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର କଲେକ୍ଟର ସାର୍ ବି ଆସିଥିଲେ, ବିଭିନ୍ନ ପିଆର୍ଆଇ ମେମ୍ବର୍ସ ବି ଆସିଥିଲେ। ଆଉ ଏଇଥିରେ ମୁଖ୍ୟତଃ ହେଉଛି ଆମର ପ୍ରାକୃତିକ ଚାଷ ଉପରେ କେମିତି ଫୋକସ୍ କରାଯିବ, ଆମର କେମିତି ରାସାୟନିକ ସାରର ପ୍ରୟୋଗକୁ କମ୍ କରିକି ଆମେ ଆମର ଯେଉଁ ମୃତ୍ତିକାର ଯେଉଁ ସ୍ୱାସ୍ଥ୍ୟ କ୍ଷୟ ହେଇଯାଇଛି, ସେଟାକୁ କେମିତି ଫେରେଇ ଆଣିବା, ତା ଉପରେ ମୋଷ୍ଟଲି ଡିସ୍କସନ୍ ହେଇଥିଲା। ଆଉ ବିଭିନ୍ନ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ସବୁ ଚାଷୀମାନେ ଆସିକି ଯୋଗ ଦେଇଥିଲେ। ଆଉ ମୋ ହିସାବରେ ଆଜିର ପ୍ରୋଗ୍ରାମଟା ସକ୍ସେସଫୁଲି କଣ୍ଡକ୍ଟ ହେଇଯାଇଛି। ଚାଷ ଯେଉଁମାନେ ଫଲୋ କରୁଛନ୍ତି ଆଉ ଜୈବିକ ଚାଷ ଯେଉଁମାନେ ଫଲୋ କରୁଛନ୍ତି, ସେମାନଙ୍କୁ ସବୁ ବ୍ଲକରୁ ଯେଉଁ ଆସିଛନ୍ତି ଚାଷୀ, ସମସ୍ତଙ୍କୁ ସମ୍ମାନିତ କରାଯାଇଛି। ତା ବାଦ ଆମର ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ଼ ବି କିଛି ଚାଷୀଙ୍କୁ ଏଇ ଅବସରରେ ବଣ୍ଟା ଯାଇଛି।